ବାପା ପୋଖରୀରୁ ତାଜା ମାଛ ଆଣିଛନ୍ତି, ଚୁନା ମାଛ। ମା ତାକୁ ରୋଷେଇ କରିବ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖୁଛି ମା ଚୁନା ମାଛ କେମିତି କ'ଣ କରୁଛି। ତୁ କରିବୁ? ଏ ହେଉଛି ଚୁନା ମାଛ, ତାଜା ଅଛି, ଆମ ଗାଁ ପୋଖରୀରୁ ବାପା ଆଣିଛନ୍ତି। ପତ୍ର ପୋଡ଼ା କରିବା? ନାଇଁ, ତାକୁ ମସଲା ଦେଇ ବେସର ଦେଇକିରି ଭଜା ଯିବ। ପିତ ବାହାର କରୁଛ? ପିତା ନେବା ଦେବା ଯିବ ବୋଲେ ପିତା କରୁଛି। ଦେଖି କେମିତି କରୁଛ? ପିତା ପିତା ଗୋଟେ ପୋଟା ପିତ ବ୍ୟବହାର ହେଲେ ପିତା ଲାଗିବନି। ନାଇଁ ନାଇଁ, ଚିଙ୍ଗୁଡ଼ି ବି ଅଛି। ଚିଙ୍ଗୁଡ଼ି ବି ଅଛି ଯେତେ ସଫା କରିବ ସେତେ ଭଲ ଲାଗିବ, ପିତ ଲାଗିବନି। ପିତା ଲାଗିବନି, ଯେତେ ଧୋଇବ ସେତେ ଭଲ। ତୋଲେ ସବୁ ଚିଙ୍ଗୁଡ଼ି? ସେଟା ଅଲଗା ନେବି, ଅଲଗା ରଖିବା ଦ୍ୱାରା ଆଗ ନା ଲାଗିବ।
ପୁଡ଼ିଯିବ। ଚିଙ୍ଗୁଡ଼ି ଯେମିତି ଛୋଟ ମାଛକୁ ଚୁନା ମାଛ କୁହାଯାଏ, ଛୋଟ ଚିଙ୍ଗୁଡ଼ିକୁ ଛୋଟ ଚିଙ୍ଗୁଡ଼ି କୁହାଯାଏ କି ଚୁନା ଚିଙ୍ଗୁଡ଼ି? ନାଇଁ ନାଇଁ, ମାଛ ଚୁନା ମାଛ ଚିଙ୍ଗୁଡ଼ି ଥର ଧୁଆ ଯିବ। ତିନ ନମ୍ବର ଆଉ ଥରେ ଧୁଆ କଚରା ନାଇଁ ଭାର କମ୍ବାର ପାଣି ଟିକେ ଦେଲୁ କେତେ ନମ୍ବର ଥର ଏଇଟା କଚରା ଥିଲା ଖାଲି ମାରିକି ଆଣିଥିଲ ଏଇଟା ଲାଷ୍ଟ ସରିଲା ହେଇଗଲା, ଧୂଆଁ ସରିଗଲା। ମା ଯାଉଛି ଲୁଣ ହଳଦୀ ଗୋଳେଇବା ପାଇଁ। ପଡ଼ିବ ଲୁଣ, ଲୁଣ ପକେଇକି ଆସୁଛି। ଏବେ ଦବ ହଳଦୀ, ମସଲା ଦେଇ ମସଲା ପୋଡ଼ିଯିବ ଭାଜିଲେ ପିତା ନା ମସଲା, ସେଥିପାଇଁ ଖାଲି ହଳଦୀ ଆଉ ଲୁଣ ଭାଜି ଦେଇ ମସ ମସାରେ ବୋଲେ ପୋଡ଼ିଯିବା ମସଲାଟା। ସୋରିଷ ତେଲ ରିଫାଇନ୍ ତେଲରେ କାଇଁ ରୋଷେଇ କଲନି? ରିଫାଇନ୍ ତେଲ ସୋରିଷ ତେଲ ଆଉ ଟିକେ ମିଠା କରିବ ମାଛଟା। ସୋରିଷ ତେଲରେ ରୋଷେଇ କଲେ ଆଉ ଟିକେ ଟେଷ୍ଟ ଲାଗେ। ତେଲ ଗରମ ହେଇଗଲା ପରେ ମାଛ ଯିବ କଡ଼େଇ ଭିତରକୁ।
माछ भजा हो गला चिंगुड़ी देसी चिंगुड़ी देखो तो ये लोभी को गोटे माछ तले पड़ी से कह अच्छा फोपाड़ी देला कहीदेली ना टिके कैमरा सामने माछ भाजी केमती लगुच नो कमेंट टमाटर पके झूल कर दे झूल करबो हम खा दे सारा देख रही टमाटर है न केला निकाला तिर भाजी टमाटर झूल होबो ना सोजे सारा को भाजी में होता मु माछ चिंगुड़ी खायनी बापा माँ खाइबे दीपा खाली खाइबा शाग भजा हे गला चिंगुड़ी माछ फ्राई हे गला पखाल शाग चिंगुड़ी इंजरी टमाटर चूना माछ चूना माछ सहित चिंगुड़ी भजा खाई कमी मतलब भजा देसी चूना माछ ना देसी चूना माछ भल लगुच मु चिंगुड़ी माछ सब खाए मोर पखाल काकुड़ी प्याज टिके आमसारा टमाटो पोड़ा बैगन पोड़ा टिके बरी मिक्सचर कंचा लंका आ साग बस एतिकी मोपाई।